ରାସ୍ତା ବିପର୍ଯ୍ୟୟ ହୋଇଛି, ଦୁର୍ଭାଗ୍ୟଜନକ ଘଟଣା କାଲି ହୋଇଛି। ମୁଁ ଅତ୍ୟନ୍ତ ମର୍ମାହତ ଆଉ ଦୁଃଖିତ। ଯେଉଁ ଦିବଂଗତ ଆତ୍ମାଗୁଡ଼ିକ ଭଗବାନଙ୍କ ପାଖକୁ ଗଲା, ମୁଁ ତାଙ୍କ ପରିବାରବର୍ଗକୁ ସାନ୍ତ୍ୱନା ଦେଉଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ଯେଉଁ ପୀଡ଼ିତମାନେ ଏବେ ଚିକିତ୍ସାଧୀନ ଅଛନ୍ତି ପୁରୀର ବାଣ ପୋଡ଼ି ଘଟଣାରେ, ସେମାନଙ୍କର ଆଶୁ ଆରୋଗ୍ୟ ହେଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। କିନ୍ତୁ ଆମ ସନ୍ଦେହ ଅମୂଳକ ନଥିଲା, କାରଣ ଥିଲା ଇଏ ପ୍ରଚାର ସର୍ବସ୍ୱ ସରକାର, ଡିଣ୍ଡିମ ପିଟୁଥିବା ସରକାର, ମିଛ କହୁଥିବା ସରକାର, ସମ୍ବେଦନହୀନ ସରକାରର ନଗ୍ନ ଚେହେରା ଗତକାଲି ଧରା ପଡ଼ିଛି। ଗୋଟିଏ ବାଣ ପୋଡ଼ି ଘଟଣା ପରେ ଯେତେବେଳେ ଜିଲ୍ଲା ଚିକିତ୍ସାଳୟକୁ ପେସେଣ୍ଟମାନେ ଗଲେ, ବ୍ୟବସ୍ଥାର ଅପର୍ଯ୍ୟାପ୍ତତା, ଇଏ ବଡ଼ ପ୍ରମାଣ। କେଉଁ କାମ କରୁଥିଲେ ଏମାନେ? ପରିକ୍ରମା ପ୍ରକଳ୍ପ ନାଁରେ ତାମିଲ କଣ୍ଟ୍ରାକ୍ଟରଙ୍କୁ ଠିକା ଦେଇକି ପୋଷିଲେ, ମୌଳିକ ବ୍ୟବସ୍ଥା ତିଆରି କରିପାରିଲେ ନାହିଁ, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ 4000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି କରିପାରିଲେ ନାହିଁ। ସେମାନଙ୍କୁ ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା ପଚାରିଲେ ବଡ଼ କଷ୍ଟ ହେଉଛି। ମୁଖ୍ୟମନ୍ତ୍ରୀର ମନ୍ତ୍ରୀଙ୍କର ଅନୁଷ୍ଠାନକୁ ପ୍ରତିଦିନ ଅପମାନିତ କରାଯାଉଛି। ଓଡ଼ିଶାରେ ବାହାରିଆ ଲୋକମାନେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ଅସ୍ମିତାକୁ ଭୁଲ ଲୁଣ୍ଠିତ କରିବା ପାଇଁ। ଏସବୁ ପ୍ରଶ୍ନଗୁଡ଼ିକ ଆଜି ନିର୍ବାଚନରେ ପ୍ରସଙ୍ଗ ହୋଇଛି। ଓଡ଼ିଶାର ଚେହେରା ଓଡ଼ିଆ ହେବ ନା ବାହାରିଆ ହେବ, ଓଡ଼ିଶାରେ ବିକାଶ ହେବ ନା ବିନାଶ ହେବ, ଏଇଟା ଏଥରର ପ୍ରସଙ୍ଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।